ନୂଆ ସରକାର ଆସିବାର ଆପଣମାନଙ୍କର ସରକାର ଆସିବାର ମାସେ ଛଅ ଦିନ ପାଖାପାଖି ହେଉଛି ବହୁ ଆଶା ଆକାଂକ୍ଷା ଏବଂ ଓଡ଼ିଶାକୁ ନୂଆ ଓଡ଼ିଶାରେ ଦେଖିବାର ସ୍ୱପ୍ନ ଏବଂ ନୂଆ ସରକାରକୁ ଆପଣମାନେ ଆଜି ଯେଉଁ ମିଶନ ଦେଇକି ଆଜି ଆଶା ଭରସା କରିଛନ୍ତି ମୁଁ ନିଶ୍ଚିତ ଭାବରେ ସେ ସମ୍ବନ୍ଧୀୟ ଆପଣମାନଙ୍କ ପାଖରେ ମୋର ଦୁଇ ପଦକ କଥା ବି ରଖିବି ଆଉ ପ୍ରତିଶ୍ରୁତି ମଧ୍ୟ ଦେବି ଏବଂ ଆମ ଓଡ଼ିଶାକୁ ନୂଆ ଓଡ଼ିଶାର କିଭଳି ଭାବରେ ଆମେ ସମସ୍ତେ ସାମଗ୍ରିକ ଭାବରେ ମିଳିତ ଭାବରେ ୟାକୁ କରିବା ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ନିବେଦନ ମଧ୍ୟ କରିବି ଏଇଠି ଜଣେ ଭଉଣୀ ବୋଧେ ମୋ ପଟ୍ଟଚିତ୍ର ଧରିକି ଛିଡ଼ା ହୋଇଛନ୍ତି ମୁଁ ଅନୁରୋଧ କରିବି ଆମର ତାଙ୍କୁ ଟିକିଏ ଅନୁମତି ଦେଲେ ତାଙ୍କୁ ପଟ୍ଟଚିତ୍ର ନେଇକି ମୋ ପାଖକୁ ବା ଏଇ ମଞ୍ଚକୁ ନେଇକି ପହଞ୍ଚାଇବେ ମୁଁ ଆମର ପୋଲିସ ପ୍ରଶାସନକୁ କହିବି ସେ ତାଙ୍କୁ ପହଞ୍ଚାଇବା ବ୍ୟବସ୍ଥା କରିବେ ଆମେ ନୂଆ ସରକାରର କଥା କହିବା ପୂର୍ବରୁ ଏଠି ଯେଉଁମାନଙ୍କର ପାଇଁ ଏ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଅଛି ଯେଉଁ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଏଠି ଆଜି নূয়া ওষা গঠন করবার সংকল্প এটি আসছেন এবং যে ছাত্রছাত্রী ভাই ভী মানে যে এটি পাঠ পড়ুঁচ আজ তা নিশ্চিত ভাবে অতি খুশি দিন কিন্তু সে ছাত্র ছাত্রী মানুষ দেখা পাওনা অবেকার ছাত্র ছাত্রী মানে ছাত্রছাত্রী মানে ছোট পিলা এখন আগরে বসে কথা খাই যাই আমার সভাপতি উপরে অনেক গ্যালারি অনেক গ্যালারি ছাত্র ছাত্রী মানে হাত হলাইলে ষাড়ু আচ্ছা অনেক ছাত্রছাত্রী অনেক ଭୋକ ହେବା କାରରୁ କିଏ ଖାଇବା ପାଇଁ ଯାଇଛନ୍ତି କିନ୍ତୁ ମୁଁ ଟିକିଏ ଦେଖିପାରୁନଥିଲି ଯେଉଁମାନେ ଗ୍ୟାଲେରୀ ଉପରେ ଅଛ ସମସ୍ତେ ଖୁସି ଅଛ ଧନ୍ୟବାଦ ଆଜି ନିଶ୍ଚିତ ଭାବରେ ସେଇମାନଙ୍କ ପାଇଁ ଏ ଉତ୍ସବ ଯେଉଁମାନେ ଆଜି ଏକ ସୁଯୋଗ ଆସିଛି ନୂଆ ସରକାରର ନୂଆ ନେତୃତ୍ୱରେ ଏବଂ ମଞ୍ଚରେ ବସିଥିବା ନୂଆ ଓଡ଼ିଶାର ଯେଉଁମାନେ ମୁଁ ତ ନିଶ୍ଚିତ ଭାବେ କହିବି আজ নয়শার বরপুত্র মানুষ আপনার মানে এটি পাচ্ছ মঞ্চে এবং আজ সেপর এই অহমদবগ সরকারি উচ্চ বিদ্যালয় আজ নিশ্চিত ভাবে গর্বিত হওয়ার কথা এবং অতি খুশি মধ্য মনে কথা আপন মানে মধ্য তার ভরপুর আমি খুশি বা দরকার যদি আপনার আমার ভিডিওটি ভাল লাগিলা তে আমার চ্যানেলক লাইক সেয়ার ও সবসক্রাইব করা জমাবি ভুলতু না